ଜୟ ହିନ୍ଦ। ନୂଆ ଓ ଛାତ୍ରବୃତ୍ତିକୁ ନେଇ ଲାଗି ରହିଥିବା ଦ୍ୱନ୍ଦ୍ୱ କାଲି ସମାପ୍ତ ହେବା ପାଇଁ ଯାଉଛି, ଅର୍ଥାତ୍ କାଲି ମିଳିବ ନୂଆ ଓ ସ୍କଲାରସିପ୍ର ଟଙ୍କା। ତ କେଉଁମାନଙ୍କୁ ମିଳିବ ଏବଂ କେମିତି ମିଳିବ ଏ ବିଷୟରେ ଆମେ ସମ୍ପୂର୍ଣ୍ଣ ତଥ୍ୟ ଆଲୋଚନା କରିବା। ତେଣୁ ବହୁତ ସାରା ପିଲାମାନେ ବହୁତ ଏକ୍ସାଇଟେଡ଼୍ ଅଛନ୍ତି କାଲିର ଦିନକୁ ନେଇକି, କାହିଁକି ନା କାଲି ତାଙ୍କୁ ନୂଆ ଓ ସ୍କଲାରସିପ୍ର ପେମେଣ୍ଟ ମିଳିବା ପାଇଁ ଯାଉଛି। ତ ଏହି ବିଷୟରେ ଆମେ ବିସ୍ତୃତ ଭାବେ ଆଲୋଚନା କରିବା। ତ ଯେଉଁ ବି ଛାତ୍ରଛାତ୍ରୀମାନେ ଆଜିର ଏହି ଟପିକ୍ ଉପରେ ଆଗ୍ରହୀ ଥିବେ, ତ ନିଶ୍ଚିତ ରୂପେ ସେମାନେ ଆଜିର ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଥରେ ଦେଖିବେ, ଯାହାଫଳରେ ସେମାନେ ସବୁକିଛି ବୁଝିପାରିବେ। ତାଙ୍କ ମନରେ ଯେଉଁ ପ୍ରଶ୍ନ ଥିଲା ଯେ ଆମର ଷ୍ଟାଟସ୍ ଏମିତି ଶୋ କରୁଛି, ଆମର ଷ୍ଟାଟସ୍ ଏମିତି ଶୋ କରୁଛି, ତ କାହାର ଷ୍ଟାଟସ୍ କ'ଣ ଥିଲେ, କେଉଁମାନଙ୍କୁ ପେମେଣ୍ଟ ମିଳିବ, ତ ଏହି ବିଷୟରେ ଆମେ ସମ୍ପୂର୍ଣ୍ଣ ତଥ୍ୟକୁ ଆଲୋଚନା କରିବା ପାଇଁ ଯାଉଛୁ। ତ ବର୍ତ୍ତମାନ ମୁଁ ଦେଖାଇ ଦେବା ପାଇଁ ଚାହିଁବି ସେହି ଲେଟର୍ଟି, ଯେଉଁ ଲେଟର୍ଟି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ଆମର ସବୁ ଆମ ଓଡ଼ିଶାରେ ଯେତେକ ସବୁ +3 ଏବଂ PGର ସବୁ କଲେଜେସ୍ ଗୁଡ଼ିକୁ ଅଛି, ତାହା ହେଉଛି ସାମ୍ସ ଅଣ୍ଡରରେ ହୋଇଥିବେ ବା ଆମର ଯେତେକ ସବୁ ସରକାରୀ କଲେଜ ହୋଇଥିବେ, ତ ସେ ସବୁକୁ ଯାହାକି ସବୁ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ଆସିଛି, ତ ତାଙ୍କର ପ୍ରିନ୍ସିପାଲମାନଙ୍କ ପାଖକୁ ଏଇ ଚିଠିଟି ଆସିଛି, ଯାହାକି ଯେଉଁ ନୂଆ ଓ ସ୍କଲାରସିପ୍ ବା ନୂଆ ଓ ଛାତ୍ରବୃତ୍ତିର ଆମର ବିତରଣ ପ୍ରୋଗ୍ରାମ ତାଙ୍କ କଲେଜରେ ମାର୍ଚ୍ଚ ମାସ 5 ତାରିଖରେ ତାଙ୍କର ଅନୁଷ୍ଠିତ ହେବାକୁ ଯାଉଛି। ତ ସେହି ବିଷୟରେ ଏଠି ସ୍ପଷ୍ଟ ଭାବେ ଲେଖି ଦିଆହେଇଛି। ତ ଆମେ ଯେମିତି ଜାଣିଥିଲୁ ଯେ ବିଗତ ଦିନମାନଙ୍କରେ ପ୍ରତ୍ୟେକ ଜିଲ୍ଲାକୁ ଆମର ଯେଉଁ ଭିକେ ପାଣ୍ଡିଆନ ସାର୍ ସିଏ ନିଜେ ଯାଇକି କ'ଣ କରୁଥିଲେ ନା, ସିଏ ଏଇ ଯେଉଁ ବିତରଣ ପ୍ରକ୍ରିୟାକୁ ସିଏ ନିଜେ ତା ଡିଷ୍ଟ୍ରିବ୍ୟୁସନ୍ କରୁଥିଲେ, ଠିକ୍ ଅଛି, ଡିଷ୍ଟ୍ରିବ୍ୟୁସନ୍ ସିଏ ତାଙ୍କ ନିଜ ଦ୍ୱାରା ହେଉଥିଲା। କିନ୍ତୁ ସିଏ ବର୍ତ୍ତମାନ ଯଦି ସିଏ ସେମିତି ଯଦି ସବୁ ଜାଗା ଯଦି କଭର୍ ଅପ୍ କରିବେ ତାହେଲେ ସେଇଟା କ'ଣ ବହୁତ ଡେରି ହେଇଯିବ। ତେଣୁ କାଲି ସବୁ ଜିଲ୍ଲାରେ, ଠିକ୍ ଅଛି, ସବୁ ଜିଲ୍ଲାରେ, ସବୁ ଜିଲ୍ଲାର ସବୁ ମହାବିଦ୍ୟାଳୟରେ, ସବୁ ବିଶ୍ୱବିଦ୍ୟାଳୟରେ, ଯେତେକ ସବୁ PG UG କଲେଜ ଅଛି, ତ ସେଠି ପ୍ରୋଗ୍ରାମ କରାଯିବ। ତ ସେଇ ପ୍ରୋଗ୍ରାମରେ ନୂଆ ଓ ସ୍କଲାରସିପ୍ର ବିତରଣ ଏବଂ ସାର୍ଟିଫିକେଟ୍ ମଧ୍ୟ ଦିଆଯିବ, ଯେଉଁଥିରେ କି ଅନେକ ଲୋକମାନଙ୍କୁ ଏକତ୍ରିତ ହେବା ପାଇଁ କୁହାଯାଇଛି ଏବଂ ସବୁ ଛାତ୍ରଛାତ୍ରୀମାନଙ୍କୁ ତାଙ୍କ ନିଜ ନିଜର ଇନଷ୍ଟିଚ୍ୟୁଟ୍ରେ ରହିବା ପାଇଁ କୁହାଯାଇଛି। ଏବଂ ଏଥିସହିତ ଅନେକ ପ୍ରକାର ଯେତେକ ସବୁ ଲୋକାଲର ଯେତେକ ସବୁ ରାଜନେତା ଟାଇପ୍ର ଲୋକମାନେ ଥିବେ ତାଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। ତେଣୁ ଏଥିରେ ଆମେ ସ୍ପଷ୍ଟ ହୋଇଗଲୁ ଯେ କାଲି ମିଳିବ ଆମକୁ ନୂଆ ସ୍କଲାରସିପ୍ର ଟଙ୍କା, ବାକି ଷ୍ଟାଟସ୍ କଥା ଆମେ ଆକୁ ଆଲୋଚନା କରିବା। ତାପରେ ଏମିତି କିଛି ବର୍ତ୍ତମାନ ଆମ ପାଖକୁ କିଛି ନୋଟିସ୍ ଆସୁଛୁ, ଯାହାକି ଆମର ହ୍ୱାଟ୍ସଆପ୍ ତରଫରୁ ଆମେ ଯେଉଁ ଇନଷ୍ଟିଚ୍ୟୁଟ୍ରେ ପଢ଼ୁଛୁ ତ ସେଇ ଇନଷ୍ଟିଚ୍ୟୁଟ୍ ବାଲା ଆମକୁ ଡାକୁଛନ୍ତି, ଠିକ୍ ଅଛି, ତ ସେଇ ଇନଷ୍ଟିଚ୍ୟୁଟ୍ରେ ଆମକୁ ଡାକୁଛନ୍ତି ଯେ ଆମେ ଯିବୁ, ଠିକ୍ ଅଛି। ଦେଖ ଏଇଠି, ଦେଖ ଏଇଠି ଯେଉଁ ଚିଠି ମୋତେ କ'ଣ ଦେଇଛି, ଦେଖ ନା 9229 9229 ଅଛି। ତ ଏଠି ଆମେ ଯେଉଁ ଇନଷ୍ଟିଚ୍ୟୁଟ୍ରେ ଆମକୁ ଯେଉଁ ମେସେଜ୍ କରାହେଉଛୁ, ତ ଏଠି ବି ଲେଖା ହେଇଛି କ'ଣ ଦେଖ, ଯେ ଆମର ଯେଉଁ ଆମର HPRD ଇନଷ୍ଟ୍ରକ୍ସନ୍, ତ ଦେଖ 9229। ତ ଏହି ଚିଠି ଅନୁସାରେ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଇନଷ୍ଟିଚ୍ୟୁସନ୍ ତରଫରୁ, କଲେଜ ତରଫରୁ ଅବଗତି କରାଇ ଦିଆଯାଉଛି ଯେ କାଲି ସମସ୍ତେ ଆସି କଲେଜରେ ପ୍ରେଜେଣ୍ଟ ରହିବେ। 11ଟା ବେଳକୁ ତାଙ୍କର 11ଟା ବେଳକୁ ତାଙ୍କର କ'ଣ ହେବ ନା, ତାଙ୍କର ସେଠି ନୂଆ ଓ ସ୍କଲାରସିପ୍ର ଯେଉଁ ଆମେ ଯେଉଁ ଡିଷ୍ଟ୍ରିବ୍ୟୁସମେଣ୍ଟ ରହିଛି ବା ଯେଉଁ ଡିଷ୍ଟ୍ରିବ୍ୟୁସନ୍ ପ୍ରୋଗ୍ରାମ, ତ ସେ ଡିଷ୍ଟ୍ରିବ୍ୟୁସନ୍ ପ୍ରୋଗ୍ରାମ କାଲି ଅନୁଷ୍ଠିତ ହେବ 11ଟା ବେଳେ। ତ ସବୁ ଷ୍ଟୁଡେଣ୍ଟମାନେ ଯାଇକି ସେଇଠି ରହିବେ, ତ ଏଇ କଥା କୁହାହେଲା। ତେଣୁ ଆମେ ଏଠି ମଧ୍ୟ କ୍ଲିଅର୍ ହୋଇଗଲୁ ଯେ ନାଇଁ, ସତରେ ଆମକୁ କାଲି ପଇସା ମିଳିବା ପାଇଁ ଯାଉଛି। ବାକି ରହିଲା ଯେଉଁ ପିଲାମାନଙ୍କ ମନରେ ପ୍ରଶ୍ନ, ସାର୍ ବର୍ତ୍ତମାନ ତ ଆମେ ସାର୍ ପେମେଣ୍ଟ ପ୍ରୋସେସ୍ ଲେଖୁଛି କି ସାର୍ ଆମର ଯେଉଁ ବର୍ତ୍ତମାନ ସୁଦ୍ଧା ତ ଆମେ ରେକମେଣ୍ଡେଡ଼୍ ବାଇ ଇନଷ୍ଟିଚ୍ୟୁଟ୍ ଲେଖୁଛି ବା ପ୍ରୋଭିଜନାଲ ରେକମେଣ୍ଡେଡ଼୍ ବାଇ ଆମ ଡିପାର୍ଟମେଣ୍ଟ ୟୁଜର୍ ଲେଖୁଛି, ତ ଏଇସବୁ ଯେଉଁ ଲେଖୁଛି ତା'ର ଅର୍ଥ କ'ଣ, ତା ଦେଖିବା ପାଇଁ ଗଲେ ଯଦି ଆମର କୌଣସି ରିଭାର୍ଟ ହେଇନି, ଯଦି ଆମର କୌଣସି ଭୁଲ ହେଇନାହିଁ, ତ ଆମର ଯାହା ବି ଷ୍ଟାଟସ୍ ବର୍ତ୍ତମାନ ଥାଉ ନା କାହିଁକି, କାଲି ପ୍ରାୟତଃ ସବୁ ପିଲାମାନଙ୍କୁ ମିଳିଯିବ ଟଙ୍କା। ଯଦି ବି ତାଙ୍କୁ ଇନକେସ୍ କାଲି ଟଙ୍କା ନ ମିଳୁଛୁ, ତ ସେମାନେ ଇମିଡ଼ିଏଟ୍, ତ କାଲି ପ୍ରଥମ କଥା ସମସ୍ତେ ନିଜ ନିଜର ଇନଷ୍ଟିଚ୍ୟୁଟ୍ରେ, ଯେଉଁ ଇନଷ୍ଟିଚ୍ୟୁଟ୍କୁ ସେମାନେ ପ୍ରଥମେ ନିହାତି ଯିବେ, ତ ସେଠି ସେମାନେ ଯେତେବେଳେ ଯେଉଁ ବିତରଣ ପ୍ରକ୍ରିୟା ଆରମ୍ଭ ହେବ, ତ ତାଙ୍କୁ ଯଦି ପେମେଣ୍ଟ ନ ଆସେ, ତ କାଲି ସିଏ ମାନେ ଯେ ଆମ ସାଙ୍ଗମାନଙ୍କ ପାଖକୁ ସବୁ ଆସିଲା କିନ୍ତୁ ମୋ ପାଖକୁ ଆସିଲାନି, ତ ଇମିଡ଼ିଏଟ୍ ତାଙ୍କ ଇନଷ୍ଟିଚ୍ୟୁସନ୍ରେ ସେ ନିହାତି ଦେଖା କରିବେ ଯେ ମୋର କାହିଁକି ପେମେଣ୍ଟ ଆସିଲାନି। ତେଣୁ କାଲି କଲେଜ ସବୁ ପିଲାମାନେ ଯିବାକୁ ଅନୁରୋଧ।
ଯାହାଫଳରେ ସେମାନେ ନିଜେ ସେଠି ପ୍ରେଜେଣ୍ଟ ରହିଲେ ସବୁକିଛି ଜିନିଷକୁ ସେମାନେ ସେଠି ବୁଝିପାରିବେ। ଧର ଯେଉଁ ମୋର ଆସିଲାନି, ମୋ ଯେଉଁ ଆସିଲାଣି ଆଉ କାହାର ଆସିଛି କି? ଯଦି ଆଉ କାହାର ଆସିଲା ତାହେଲେ ମୋର କାହିଁକି ଆସିଲାନି। ତ ଏଇସବୁ ଯେଉଁ ରହିଛି, ବାକି ରହିଲା ଯେଉଁ ଷ୍ଟାଟସ, ସେ ଷ୍ଟାଟସ ଆଉ ଏଠି ଇମ୍ପୋର୍ଟାଣ୍ଟ ନାହିଁ। ଷ୍ଟାଟସ ଆଜି ରାତି ସୁଦ୍ଧା ସବୁ ଚେଞ୍ଜ ହୋଇଯିବ, କାଲି ସମସ୍ତଙ୍କୁ ମିଳିବା ପାଇଁ ଯାଉଛି। ତ ଆଶା କରୁଛି ଏଇ ନ୍ୟୁଜ୍ଟି ଦେଖିସାରିଲା ପରେ, ଏଇ ନ୍ୟୁଜ୍ଟି ଶୁଣିସାରିଲା ପରେ ସମସ୍ତେ ନୂଆ ଓ ସ୍କଲାରସିପ୍କୁ ନେଇକି ତାଙ୍କ ମନରେ ଯେଉଁ ଦ୍ୱନ୍ଦ୍ୱ ଥିଲା ତାହା ଦୂର ହୋଇପାରିଥିବ। ତ ଆଗକୁ ଅନେକ ସାରା ପ୍ଲସ୍ ଥ୍ରୀର କ୍ଲାସେସ୍ ପାଇଁ ନିଶ୍ଚିତ ରୂପେ ଆମ ଏଇ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିଦେଇଥିବେ।